କାର୍ଯ୍ୟକ୍ରମ ଅତ୍ୟନ୍ତ ଉନ୍ନତମାନ ରହିଛି ଏବଂ ଯାହା ହଉ ମୁଁ ଏ ଆଶା କରିଦେଉଥିଲି ଯେ ମୋତେ କୌଣସି ବୟସରେ ଏଭଳି ଗୋଟେ ସମ୍ମାନ ମିଳିବ ବୋଲିକିରି ଯାହା ମିଳିଛି ସେ କିନ୍ତୁ ଅନ୍ୟ ଜାଗାରେ ପାଇଛି ମୁଁ କିନ୍ତୁ ଏଭଳି ସମ୍ମାନିତ ହେଇନଥିଲି ଏଇଟା ପାଇଁ ଗୋଟେ ବଡ଼ ଭଲ ଲାଗୁଛି ସମସ୍ତଙ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ସହଯୋଗ କରିଥିବାରୁ ଏବଂ ଅନୁଷ୍ଠାନକୁ ମଧ୍ୟ ଏହାର ଉତ୍ତରୋତ୍ତର ସମୃଦ୍ଧି କାମନା କରୁଛି। ଆଜି ଆମର ଯେଉଁ ଅଭିରୁଚି ଗୁରୁ ପ୍ରତିଭା ସମ୍ମାନ ଏଇଟା ଦ୍ୱିତୀୟ ବର୍ଷ ହେଇଛି, ଆମର ପ୍ରଥମ ବର୍ଷ ହେଇଥିଲା, ଦ୍ୱିତୀୟ ବର୍ଷ ହେଲା। ଆମେ ଆଜି ଆମର ଯେଉଁ କାର୍ଯ୍ୟକ୍ରମ ରହିଛି ଆମର 7 ଜଣ ପ୍ରତିଭାମାନଙ୍କୁ ବିଭିନ୍ନ ପ୍ରତିଭାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଫେଲିସିଟେସନ୍ କରାଯାଇଛି। ତା ଛଡ଼ା ଆଜି ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଆମର ଡ୍ରଇଂ ଆଉ ଚିତ୍ରାଙ୍କନ ଡ୍ରଇଂ ଆଉ ଓଡ଼ିଶୀ କମ୍ପିଟିସନ୍ ହେଇଥିଲା ସେମାନଙ୍କୁ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ। ତା ଛଡ଼ା ଆମର ମେନ୍ କାର୍ଯ୍ୟକ୍ରମ ରହିଲା ଯେଉଁଟା ଯେଉଁ ଅଭିରୁଚି ଗୁରୁ ପ୍ରତିଭା, 5 ଜଣ ଆମେ ଗୁରୁ ପ୍ରତିଭାଙ୍କୁ ଦେଇଥିଲୁ ଅତିଥି ରୂପରେ ପାଇଛୁ ଆଜି। ତା ଛଡ଼ା ଆମେ 7 ଜଣ ପ୍ରତିଭା, ଆମର 12 ଜଣ ଆମ ପାଖରେ ଆମର ଗୁରୁ ହୋଇକି ରହିଛନ୍ତି। ଆପଣମାନେ ଜାଣିଥିବେ ଆମର ସତ୍ୟନଗର ଲେଡ଼ିଜ୍ ଫୋରମ୍ ଏମିତି ସବୁବେଳେ କିଛି କାର୍ଯ୍ୟକ୍ରମ ରଖିଥାଏ, ଆଉ 3ଟା କାର୍ଯ୍ୟକ୍ରମ ରହିଥାଏ, ଅଭିରୁଚି ଗୁରୁ ପ୍ରତିଭା, ନାରୀ ପ୍ରତିଭା ଆଉ ଶିଶୁ ପ୍ରତିଭା। ତେଣୁ ଆଜି ଆମେ ଯେଉଁ ଗୁରୁମାନଙ୍କୁ ପାଇଛୁ ବିଭିନ୍ନ ମାନେ ପ୍ରତିଭାର ସେମାନେ ଅନ୍ତର୍ଭୁକ୍ତ, ବହୁତ ଖୁସି ଲାଗୁଛି। ଏମିତି ସବୁବେଳେ ଏମିତି କାର୍ଯ୍ୟକ୍ରମ ରହିଥିବ, ଆଗକୁ ମଧ୍ୟ ଏମିତି ସତ୍ୟନଗର ଲେଡ଼ିଜ୍ ଫୋରମ୍ ଏମିତି କାର୍ଯ୍ୟକ୍ରମ କରିଚାଲିଥିବ।